ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରହିବେ ନିରଞ୍ଜନ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂହଙ୍କ ପ୍ରତିକ୍ରିୟା, ପରିବର୍ତ୍ତନ ହେବନି ପ୍ରଦେଶ କଂଗ୍ରେସ କମିଟି ସଭାପତି। ପିସିସି ସଭାପତି ରହିବେ ନିରଞ୍ଜନ ପଟ୍ଟନାୟକ, ଯାହାର ଅଭିଯୋଗ ଅଛି ସେ ଦଳୀୟ ଫୋରମରେ କୁହନ୍ତୁ। ଗଣମାଧ୍ୟମରେ କହିଲେ କାର୍ଯ୍ୟାନୁଷ୍ଠାନ ହେବ, ସବୁ ଜିଲ୍ଲା ବୁଲିବି, ସଂଗଠନ ସୁଦୃଢ଼ କରିବି ବୋଲି କହିଛନ୍ତି ପ୍ରଭାରୀ ଜିତେନ୍ଦ୍ର ସିଂହ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂହଙ୍କ ପ୍ରତିକ୍ରିୟା, ରହିବେ ନିରଞ୍ଜନ, ପରିବର୍ତ୍ତନ ହେବନି ପ୍ରଦେଶ କଂଗ୍ରେସ କମିଟି ସଭାପତି। ପିସିସି ସଭାପତି ରହିବେ ନିରଞ୍ଜନ ପଟ୍ଟନାୟକ। ପ୍ରେସିଡେଣ୍ଟ ଜୋ ହେ ହଟାୟା ନାଇଁ ଯାଏଗା। ପଟ୍ଟନାୟକ।